এইটা হচ্ছে আমার হରକୃଷ୍ଣପୁର ଗାଁ ଭିତରେ ଯାଉଛି ଆମେ। ଏଇ ଯେଉଁ ପ୍ଲଟ୍ଟା ହେଉଛି ଏଇଟା ହେଉଛି ସିଧା ଆମେ ସମହରା ଦେଇକି ବାହାରିବା ହେଉଛି ଆମେ କେଉଁଠି କଲେ ବାଲିଆଟି ଠି ବାହାରିବା ପୁରୀକୁ। ଏଇଟା ରଥ ପାଇଁ ଏଇଟା ସ୍ପେସିଫିକ୍ ଖୋଲା ହେବ ଏଇ ରାସ୍ତା ସବୁବେଳେ ହେଉଛି ଏଠି। ଆଉ ଏଇଠି ଦେଖନ୍ତୁ କେମିତି ସବୁ ଚାଲିଛି ପ୍ରୋଜେକ୍ଟ, କେତେ ଲୋକ। ପ୍ଲଟ୍ ଥିବାକୁ ଆମେ ଯାଉଛେ, ଦେଖନ୍ତୁ କେତେ ଗାଡ଼ି ସବୁ ଥୁଆ ହେଇଛି। ଆଉ ଏପଟେ ପୁରା ଭଲ ପ୍ରୋଜେକ୍ଟ ଚାଲିଛି, ଡେଭଲପ୍ ହେବ ଏଇଟା 100%। ଆପଣ ଏଇଠି ଇନଭେଷ୍ଟ କରନ୍ତୁ। ଏପଟେ ଦେଖନ୍ତୁ କେମିତି ଚାଲିଛି ସବୁ ବଡ଼ ବଡ଼ ପ୍ରୋଜେକ୍ଟ। ଏ ହେଉଛି ପ୍ଲଟ୍, ଭଲ ପ୍ଲଟ୍ ପୁରା ପାଖ। ଏଇଠୁ ହେଉଛି ଆମର ଏଇଟା ହେଉଛି ଆମର ହରକୃଷ୍ଣପୁର ଗାଁ ଭିତରେ ଯାଉଛି ଆମେ। ଏଇ ଯେଉଁ ପ୍ଲଟ୍ଟା ହେଉଛି ଏଇଟା ହେଉଛି ସିଧା ଆମେ ସମହରା ଦେଇକି ବାହାରିବା ହେଉଛି ଆମେ କେଉଁଠି କଲେ ବାଲିଆଟି ଠି ବାହାରିବା ପୁରୀକୁ। ଏଇଟା ରଥ ପାଇଁ ଏଇଟା ସ୍ପେସିଫିକ୍ ଖୋଲା ହେବ ଏଇ ରାସ୍ତା ସବୁବେଳେ ହେଉଛି ଏଠି। ଆଉ ଏଇଠି ଦେଖନ୍ତୁ କେମିତି ସବୁ ଚାଲିଛି ପ୍ରୋଜେକ୍ଟ, କେତେ ଲୋକ। ପ୍ଲଟ୍ ଥିବାକୁ ଆମେ ଯାଉଛେ, ଦେଖନ୍ତୁ କେତେ ଗାଡ଼ି ସବୁ ଥୁଆ ହେଇଛି। ଆଉ ଏପଟେ ପୁରା ଭଲ ପ୍ରୋଜେକ୍ଟ ଚାଲିଛି, ଡେଭଲପ୍ ହେବ ଏଇଟା 100%। ଆପଣ ଏଇଠି ଇନଭେଷ୍ଟ କରନ୍ତୁ। ଏପଟେ ଦେଖନ୍ତୁ କେମିତି ଚାଲିଛି ସବୁ ବଡ଼ ବଡ଼ ପ୍ରୋଜେକ୍ଟ। ଏ ହେଉଛି ପ୍ଲଟ୍, ଭଲ ପ୍ଲଟ୍ ପୁରା ପାଖ। ଏଇଠୁ ହେଉଛି ଆମର ହେଇଛି ଯେଉଁ ରୋଡ଼ଟା 20 ଫୁଟ ହେଇଛି। ଆଉ ପ୍ଲଟ୍ ଯେଉଁ ଆମର ହେଉଛି ସବୁ ଲେନ୍ଥ ହେଉଛି 50, ଆଉ ୱାଇଡ଼ ଆପଣ ଯାହା ନେଇପାରିବେ। ଆପଣ ରିକ୍ୱାର ଅନୁସାରେ 30 ଫୁଟ ଆପଣ ରିକ୍ୱାର ଅନୁସାରେ 2 ଡିସିସନ୍ 3 ଡିସିସନ୍ ତାପରେ ଯାହା ବି ଆପଣ ନେଇପାରିବେ। ଲେଫ୍ଟ ଆଣ୍ଡ ରାଇଟ୍ ଏ ଦୁଇଟା ଆପଣ ଅଛି ପ୍ଲଟ୍। ଅଲରେଡ଼ି ବୁକିଂ ହେଇସାରିଲେ ଆମର 16 ନମ୍ବର ଯାଏଁ ବୁକିଂ ହେଇସାରିଲେ। ଯଦି ଆପଣ ଚାହୁଁଛନ୍ତି ତାହେଲେ ଜଲ୍ଦି ବୁକିଂ କରନ୍ତୁ। ପୁରା ଟାଉନର ପାଖ ଏଇଟା। ଇଏ ଆମର 20 ଫୁଟିଆ ରୋଡ଼ ହେଇଯାଇଛି, ପୁରା ଢଳେଇ ରୋଡ଼ ହେବ। ଇଏ ହେଉଛି ପ୍ଲଟ୍, ଆମର ଲେନ୍ଥ ରହୁଛି 50, ଆପଣ ୱାଇଡ଼ ଯାହା ନେଇପାରିବେ। ଏପଟେ ଇଏ ବି ରୋଡ଼ ଅଛି। ଏଇ ଯେଉଁ ରୋଡ଼ଟା ଯାଇଛି ସିଧା ଡାଇରେକ୍ଟ ଆମେ ବାହାରିବା କେଉଁଠି କହିଲେ ବାଟମଳାଠି ଅଛି। ଏଇ ଯେଉଁ ରୋଡ଼ରେ ଆମେ ଏଇନା ଯିବି, ମୁଁ ମେନ୍ ରୋଡ଼କୁ କାଢ଼ିବି ଆମ ହରକୃଷ୍ଣ ଟ୍ରାଫିକ୍ ପଏଣ୍ଟରେ ଆପଣ ବାହାରିବେ। ଆଉ ପ୍ଲଟ୍ ଦେଖିଲେ ଆପଣ ଯଦି ପ୍ଲଟ୍ ଭଲ ଲାଗେ ତାହେଲେ ଆପଣ ନମ୍ବର ମୁଁ ମେନସନ୍ କରିଛି, ଯୋଗାଯୋଗ କରନ୍ତୁ, ଜଲ୍ଦି ବୁକିଂ କରନ୍ତୁ। ଅଲରେଡ଼ି 16 ନମ୍ବର ଯାଏଁ ପ୍ଲଟ୍ ବୁକିଂ ହେଇଯାଇଛି। ମୁଁ ନକ୍ସା ବି ଆପଣଙ୍କୁ ସେୟାର କରିଦେବି, ତାର ପେପର୍ ଯାହା ଅଛି ମୁଁ ଆପଣଙ୍କୁ ସେୟାର କରିଦେବି। ତ ପ୍ଲଟ୍ ଆପଣ ଦେଖିଲେ ଏଇଟା ଆମର ହେଉଛି ହରକୃଷ୍ଣ ମୌଜା। ୟାର ଏଇନା ଗଭର୍ଣ୍ଣମେଣ୍ଟ ଭ୍ୟାଲୁ ହେଉଛି 4.5 ଲକ୍ଷ ଟଙ୍କା। ଆଉ ଏ ପ୍ଲଟ୍ର ମୂଲ୍ୟ ଅଛି ନା 7 ଲାକ୍ଷ। ଆପଣ ଆସନ୍ତୁ, ଘର ବାରି କରାହେଇକି ଆପଣଙ୍କୁ ଦିଆଯାଉଛି, ଲୋନ୍ ଫୋନ୍ ବି ହେଇପାରିବ ଆପଣଙ୍କୁ। ଚାଲନ୍ତୁ ଆମେ ପୁରା ମେନ୍ ରୋଡ଼କୁ ଯିବା।
ଏଇଟା ଗୋଟେ ଠାକୁରାଣୀଙ୍କ ଜାଗା, ଏଇଟା ପୁରା ଗୋଟେ ମିଟିଂ ପଏଣ୍ଟ ଏଇଟା ସବୁ ମିଟିଂ ହଉଛି ଏଠି। ସବୁ ଯେତେ ସବୁ ବଡ଼ ପୁରୀରେ ପ୍ରାୟ ଯେତେକ ବଡ଼ ବଡ଼ ମିଟିଂ ଦଳ ହଉଛି ମିଟିଂ ଗୁଡ଼ାକ ସବୁ ବିଜେପି ବିଜେଡି ସବୁ ଏଇ ଠାକୁରାଣୀଙ୍କ ଜାଗା ଏଇଠି ଏଇନେ ଗୋଟେ ମିଟିଂ ଚାଲିଛି, କେଉଁ ଗୋଟେ ଗଭର୍ଣ୍ଣମେଣ୍ଟର ମିଟିଂ ଚାଲିଥିବ ଏଇଟା, ବୁଝିପାରିଲେ? କ'ଣ ମିଟିଂ ଚାଲିଛି ବୁଝିଲେ ବି ଜଣା ପଡ଼ିଯିବ। ଜଗା ବାବୁ ଧନ ଜୟ ଜଗନ୍ନାଥ। ଏଇଟା ଆମେ ପୁରୀକି ଯିବା ସେପଟୁ। ଏଇଟା ହଉଛି ରାସ୍ତା। ପୁରା ମେନ୍ ରୋଡକୁ ବାହାରୁଛି, ଆପଣ ଦେଖନ୍ତୁ। ଏଇଟା ହଉଛି ବ୍ରାହ୍ମଣ ଶାସନ ଆରୋଗ୍ୟ। ये ब्राह्मण शासन ଆଉ ये ପାଖରେ ଅଛି ଜାଭି ସ୍କୁଲ, ଆପଣ ଦେଖିବେ ନା रेवेन्यू रोड रेवेन्यू रोड अकेजन बेला जहाँ गोटे टिके अकेजन है कि नेता मंत्री आसले एटा टोटाल मेन रोड हो तो बंद करदेव छकटे बाहर से छक मेन पॉइंट ये सब तो होगा महानगर देखा 300 मीटर भीतर हम पाचेरी देखा स्कूल जूम कर जावे स्कूल रोड ऊपर जावे स्कूल देखा आज्ञा लेवल गेट लेवल कर छक ଆପଣ ଏଇପଟେ ସାତପଡ଼ାକୁ ଯିବେ ଆଜ୍ଞା ଏଇପଟେ ପୁରୀକୁ ଯିବେ ଏଇଟା ଭିଆଇପି ରୋଡ଼ ହେଇଗଲା ସବସିଡ଼ି ହେଉଛି କନେକ୍ସନ୍ ଯିବ ଏଇଟା ଭିଆଇପି। ଏପଟେ ଆମେ ରାଇଟ୍ ସାଇଡ଼୍ ଗଲେ ବୁଲିକିରି ଭୁବନେଶ୍ୱର ଯିବା। ଏଇ ଯେଉଁ ଛକ ଉପରେ ଅଛି ଆମେ ସିଧା ଗଲେ ସେପଟେ ଯିବା ଆମର ମଙ୍ଗଳାହାଟ, ଆଉ ଏପଟେ ଗଲେ ଅଠରନଳା ଯିବା ପୁରୀ। ଏଇଟା ହେଉଛି ପୁରୀ ମେନ୍ ରୋଡ଼। ଆଉ ଆମେ ଏଇ ସାଇଡ଼୍ରେ ଯିବା, ତାହେଲେ ଆମେ ଯେଉଁ ପ୍ଲଟ୍କୁ ଯାଇଥିଲେ ଏଇ ସାଇଡ଼୍ରେ ଯିବା। ୱେଲକମ୍ ଟୁ ପୁରୀ, ୱେଲକମ୍ ଟୁ ଇଏଟା ବହୁତ ଜୟ ଜଗନ୍ନାଥ ଜାଗା ଏଇଟା ଜାଣିଲି।